ପିଲାମାନେ ମଧ୍ୟ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ ଆଉ କିଛି ସମୟର ଅପେକ୍ଷା, ଯେମିତି ଆସିବେ ରାଷ୍ଟ୍ରପତି ମହାମହିମ ଆସିବେ ଏବଂ ଏଠାରେ ଯେମିତି ଭାବରେ କାର୍ଯ୍ୟକ୍ରମ ରହିଛି 9:35 ଏଠାରେ ପହଞ୍ଚି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେମିତି ରହିଛି ଇଏ ଅମୃତ ରେଳ ଷ୍ଟେସନରେ ଆକୁ ଯେଉଁ ଆଜି ଭିତ୍ତିପ୍ରସ୍ତର ଦେବାର ଅଛି ତାହା ମଧ୍ୟ ଦିଆଯିବ ଯେଭଳି ଭାବରେ ରହିଛି ଇଏ ଦେଖିପାରୁଥିବେ ଭାରତୀୟ ପତାକାକୁ କିଭଳି ଭାବରେ ଛୋଟ ଛୋଟ ପିଲାମାନେ ଭାରତୀୟ ପତାକାକୁ ଧରି କିଭଳି ଭାବରେ ତାକୁ ଉଡ଼ାଉଛନ୍ତି ଆମେ ସିଧାସଳଖ ଆଲୋଚନା କରିବା। ଝିଅ ଆଜି ରାଷ୍ଟ୍ରପତି ଆସୁଛନ୍ତି, କେତେ ଆନନ୍ଦ ଲାଗୁଛି, କ'ଣ କହିବ? ବହୁତ ବହୁତ ଖୁସି ଲାଗୁଛି। ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଜି ରାଷ୍ଟ୍ରପତିଙ୍କ ସହିତ ଟ୍ରେନରେ ଯିବ, କେତେ ଆନନ୍ଦ ଅଛି? ବହୁତ ଖୁସି। ନିଶ୍ଚିତ ପକ୍ଷେ ଇଏ ଦେଖିପାରୁଥିବେ ଆପଣ କିଭଳି ଭାବରେ ପିଲାମାନେ ଆନନ୍ଦର ବର୍ତ୍ତମାନ ଆନନ୍ଦର ଲହରୀ ଖେଳୁଛି। ଆମେ ପୁଣି ପଚାରିବା, ବର୍ତ୍ତମାନ ରାଷ୍ଟ୍ରପତି ସହିତ ଆପଣମାନେ ଯାତ୍ରା କରିବେ, କେତେ ଆନନ୍ଦ ଲାଗୁଛି? ବହୁତ ଆନନ୍ଦ ଲାଗୁଛି। କ'ଣ କହିବେ, ମହାମହିମ ସବୁଠୁ ଦେଶର ପ୍ରଥମ ନାଗରିକ ଆପଣଙ୍କ ସହ ପାଖରେ ଅଛନ୍ତି, କ'ଣ କହିବେ? ନିଶ୍ଚିତ ପକ୍ଷେ ଇଏ ଦେଖିପାରୁଥିବେ ଖୁସିର ଲହରୀ ସମସ୍ତଙ୍କ ପାଖରେ ଖେଳି ଯାଇଛି। ଯେମିତି ଦେଖିପାରୁଥିବେ ଶିକ୍ଷୟତ୍ରୀ ଯେଉଁ ଅଛନ୍ତି ସେ ମଧ୍ୟ ଅଛନ୍ତି, ଆଜ୍ଞା ମହାମହିମ ଆସୁଛନ୍ତି, ପିଲାମାନଙ୍କୁ ନେଇକି ଆସୁଛନ୍ତି, ଏମାନେ ଯିବେ ଟ୍ରେନ୍ ଯାତ୍ରା କରିବେ, କେମିତି ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି? ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ହେଇଛି। ଯେତେବେଳେ ପିଲାମାନେ ଯିବେ ରାଷ୍ଟ୍ରପତିଙ୍କ ସହିତ ଦେଖିକି ଯିବେ ଗୋଟିଏ ଟ୍ରେନ୍ରେ ଯିବେ, ଇଏ ଐତିହାସିକ ସ୍ଥଳ ଐତିହ୍ୟ ଯୋଡ଼ି ହେବ ପୁଣି ଗୋଟେ, କେମିତି ଆକୁ ଦେଖୁଛନ୍ତି ଆପଣମାନେ? ବହୁତ ଭଲ ଲାଗୁଛି, ଭଲ ଦିଶୁଛି। ନିଶ୍ଚିତ ପକ୍ଷେ ନୀଳିମା, ଇଏ ହେଉଛି ବାଦାମ ପାହାଡ଼ର ଦୃଶ୍ୟ। ଯେଉଁ ବାଦାମ ପାହାଡ଼ ଷ୍ଟେସନ ଦିନେ ଯେଉଁ ରାଜତନ୍ତ୍ର ସମୟର ଇଏ ଷ୍ଟେସନ ଯେତେବେଳେ ନିର୍ମାଣ ହୋଇଥିଲା ଏଇଠାରୁ ହିଁ ଯେଉଁ କହୁଛନ୍ତି, ଯେଉଁ ଆପଣ କହୁଛନ୍ତି ଟାଟା କମ୍ପାନୀ ଅଛି, ଏଇଠାରୁ ହିଁ ଟାଟା କମ୍ପାନୀ ଯେଉଁ ଜାମସେଦପୁର ଯାଉଥିଲା ଏବଂ ଏଇଠାରେ ସେତେବେଳେ ହୋଇଥିଲା ସେହି ସମୟ ପାଖରୁ ଆପଣ ଦେଖିପାରୁଥିବେ ଏଠାରେ ରେଳର ବିକାଶ ହୋଇପାରିନଥିଲା, କେବଳ ଏଠାରେ ଲୁହା ପଥର ବୋହିବା ପାଇଁ ଯେଉଁ ମାଲଗାଡ଼ି ଚାଲୁଥିଲା, ପରେ ପରେ ତାପରେ 2 ଟ୍ରେନ୍ର ଯେଉଁ ଲୋକାଲ ଟ୍ରେନ୍ ଚାଲୁଥିଲା, କିନ୍ତୁ ଯେତେବେଳେ ଏଠାରୁ 2 ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଗୋଟିଏ ଲୋକାଲ ଟ୍ରେନ୍ ଟାଟାନଗର ସହିତ ଯୋଡ଼ି ହେବ ଏବଂ ରାଉରକେଲା ସହିତ ଯୋଡ଼ି ହେବ ଏବଂ ଯେମିତି ଜାଣିଛନ୍ତି ଶାଲିମାର କଲିକତା ସହିତ ମଧ୍ୟ ଯୋଡ଼ି ହେବେ ଏହି ଅଞ୍ଚଳବାସୀ, ନିଶ୍ଚିତ ପକ୍ଷେ ଆମେ କହିପାରିବା ବିକାଶର ଧାରା ଆଗକୁ କେଉଁଠି ନା କେଉଁଠି ସିଧାସଳଖ ଆମେ ଦେଖିପାରୁଛେ। ଏ ଅଞ୍ଚଳର ବିକାଶ କିଭଳି ହେବ, ଯେଉଁ ଯେଭଳି ଭାବରେ ଜାଣିଛନ୍ତି ଇଏ ହେଉଛି ଟିକେ ଯେମିତି ଆଦିବାସୀ ଅଞ୍ଚଳ, ଏଠାରେ ଯେଉଁ ମହାମହିମ ଯେତେବେଳେ ବଡ଼ ସବୁଠାରୁ ବଡ଼ ପଦବୀରେ ଅଧିଷ୍ଠିତ ହେଲେ, ଦେଶର ମହାମହିମ ହେଲେ, ସେହି ସମୟରେ ଏ ଅଞ୍ଚଳର ବିକାଶ କଥା ଚିନ୍ତା କରିଥିଲେ। ଏ ଚିତ୍ର ଦେଖିପାରୁଥିବେ ଯେଉଁ ଟ୍ରେନ୍କୁ ଶୁଭାରମ୍ଭ ହେବ, ଯେଉଁ ଟ୍ରେନ୍ରେ ମହାମହିମ ଯିବେ ସେ ଟ୍ରେନ୍ କିଭଳି ଭାବରେ ସଜେଇ ହେଇଛି ଦେଖିପାରୁଥିବେ। ବାଦାମ ପାହାଡ଼ ଟାଟାନଗର ଇଏ ଯିବ ଯେମିତି ଭାବରେ ଦେଖୁଥିବେ, ଇଏ ସିଧାସଳଖ ଟ୍ରେନ୍ ବର୍ତ୍ତମାନ ଫୁଲରେ ସଜେଇକି ରହିଛି ଆଉ କିଛି ସମୟର ଅପେକ୍ଷା, ଯେମିତି ଯାଇଛନ୍ତି କରକମଳରେ ଯେଉଁ ରାଷ୍ଟ୍ରପତିଙ୍କ କରକମଳରେ ଇଏ ଉଦ୍ଘାଟନ ହେବ ତାକୁ ଅପେକ୍ଷା କରିଛନ୍ତି ଶହ ଶହ ଯେଉଁ ଅଛନ୍ତି ଯେଉଁ ଲୋକମାନେ ଅଛନ୍ତି ସିଧାସଳଖ ଅପେକ୍ଷା କରିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି ସମସ୍ତେ ଏଠାରେ ଅପେକ୍ଷା କରିଛନ୍ତି, ସେ କ୍ଷଣ କେତେବେଳେ ଆସିବ ଇଏ ନିଶ୍ଚିତ ପକ୍ଷେ ଦେଖିପାରୁଥିବେ। ଆମେ ଟ୍ରେନ୍ର ଭିତର ଦୃଶ୍ୟ ମଧ୍ୟ ଟିକେ ଦେଖେଇବୁ, ଦେଖିପାରୁଥିବେ ଏ ଟ୍ରେନ୍ ଅପେକ୍ଷା କରିକି ରହିଛି ସମସ୍ତଙ୍କୁ କିଭଳି ଭାବରେ ଏ ଟ୍ରେନ୍ରେ ଯାତ୍ରା ହେବ, ଏ ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଅପେକ୍ଷା ରହିଛି ଏ ଟ୍ରେନ୍ରେ ଯାତ୍ରା ହେବ, ରାଷ୍ଟ୍ରପତି ମହାମହିମିଆ ରାସ୍ତା ଏଇଠାରେ ହିଁ ଯିବେ, ଇଏ ହେଉଛି ଦୃଶ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।